ଆଜି ପ୍ରବଳ ବର୍ଷିବ। ଓଡ଼ିଶାରେ ପ୍ରବଳ ବର୍ଷା, 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ବଦଳାଇ ଦେଇଛି ପାଗ, ତାତିରେ ଲାଗିଛି ବ୍ରେକ୍। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 25.2 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 0.6 ମିଲିମିଟର ତୁଳନାରେ 3,896% ଅଧିକ ରହିଛି, ଫଳରେ ଦିନର ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଦେହ ଥରାଇ ଦେଉଛି। ଗତ 24 ଘଣ୍ଟାରେ 800ରେ ପ୍ରବଳ ବର୍ଷା ହୋଇଥିବା ବେଳେ ଢେଙ୍କାନାଳରେ ସର୍ବାଧିକ 72.8 ଓ ଭୁବନରେ 72 ମିଲିମିଟର ବର୍ଷା ହୋଇଛି। ଆହୁରି 24 ଘଣ୍ଟା ରହିବ ଏଭଳି ପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, କଟକ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 70ରୁ 110 ମିଲିମିଟର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜରେ ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଝଡ଼ ପବନ ସହ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଆସିଥିବା ଜଳୀୟବାଷ୍ପ ସଂସ୍ପର୍ଶରେ ଆସି ଏଭଳି ପାଗ ଓ ଭାରି ବର୍ଷା କରାଇବାରେ ସହାୟକ ହେଉଛି। ହେଲେ ଆସନ୍ତାକାଲିଠାରୁ ପୁଣି ପାଗରେ ପରିବର୍ତ୍ତନ ହେବ। 22 ତାରିଖରୁ ପୁଣି ବଢ଼ିବ ଖରା, ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 24 ତାରିଖ ବେଳକୁ ଦିନର ତାପମାତ୍ରା ପୁଣି 38 ଡିଗ୍ରୀ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଗତ 5 ବର୍ଷ ହେବ ମାର୍ଚ୍ଚ 16ରୁ 20 ତାରିଖ ଭିତରେ ଏଭଳି ବର୍ଷା ପରିଲକ୍ଷିତ ହେଉଥିବା ରେକର୍ଡ କହୁଛି। 2019ଠାରୁ ଏହି ସମୟରେ ପଶ୍ଚିମା ଝଡ଼ ସକ୍ରିୟ ହେଉଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ। ମଧ୍ୟରୁ ଉପରି ଭାଗରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ନିମ୍ନ ଚାପରେଖା ସହିତ ଜଡ଼ିତ ପଶ୍ଚିମା ବାୟୁ ଏବଂ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସିବା ଫଳରେ ରାଜ୍ୟରେ ଏଭଳି ପାଗ ସୃଷ୍ଟି ହୋଇଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଢେଙ୍କାନାଳ ଗନ୍ଦିଆରେ ସର୍ବାଧିକ 72.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଭୁବନରେ 72, ଆଠମଲ୍ଲିକରେ 68, କନ୍ଧମାଳରେ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସାରା ରାଜ୍ୟରେ ଗତ 24 ଘଣ୍ଟାରେ 25.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 0.6 ମିଲିମିଟର ତୁଳନାରେ 38.96% ଅଧିକ। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବର୍ଷା ଯୋଗୁଁ ପନିପରିବା ଚାଷ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ତେବେ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ କମିପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲିଠାରୁ ଆଜି ଯଦି ଦେଖିବା 24 ଘଣ୍ଟା ମଧ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଷାର ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି, ବୌଦ୍ଧରେ ଆମର ଯଦି ଦେଖିବା ଯେଉଁ କଣ୍ଟାମାଳ ରହୁଛି ସେଠି ପାଖାପାଖି 66.2 ମିଲିମିଟର, ଯେଉଁଟାକି ଭାରି ବର୍ଷା ବା ହେଭି ରେନ୍ଫଲ୍ର ପରିସରଭୁକ୍ତ। ସେହିପରି ଦାରିଙ୍ଗବାଡ଼ିରେ ମଧ୍ୟ 66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତାଲଚେରରେ 65 ମିଲିମିଟର, ଫୁଲବାଣୀରେ 41.2 ମିଲିମିଟର, ଢେଙ୍କାନାଳ 47, ଟିଟିଲାଗଡ଼ରେ 42 ମିଲିମିଟର, ନୟାଗଡ଼ରେ 32 ମିଲିମିଟର, ଖୋର୍ଦ୍ଧା 38 ମିଲିମିଟର, ବଲାଙ୍ଗୀରରେ 35.4 ମିଲିମିଟର, ଭୁବନେଶ୍ୱର ସହରରେ ଯେଉଁ ଏୟାରପୋର୍ଟ ଅଞ୍ଚଳ ରହୁଛି ସେ ଅଞ୍ଚଳରେ 25.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୂଆପଡ଼ା 45, ମହିଷାପାଟ ଯେଉଁଟା ଢେଙ୍କାନାଳ ଜିଲ୍ଲାରେ 42.8, ରାଣୀତାଳ ଭଦ୍ରକ ଜିଲ୍ଲାରେ 38.8। ଗତକାଲି ଚାଳିରୁ କଟକରେ ଲାଗି ରହି ବର୍ଷା ଲାଗି ରହିବା ଫଳରେ ସହରର ଅନେକ ସ୍ଥାନରେ ବର୍ଷା ଜଳ ଜମି ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇନି, ତଥାପି ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ଜମିବାରେ ଲାଗିଛି। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେବା ସହିତ ଅନେକ ଦୋକାନ ବଜାର ବନ୍ଦ ରହିଛି। ସହରର ଫ୍ରେଣ୍ଡସ୍ କଲୋନୀ, ବାଦାମବାଡ଼ି, ମେରିଆ ବଜାର ଆଦି ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ନ ହୋଇ ରାସ୍ତାରେ ଲହଡ଼ି ମାରୁଛି। ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ ମୋଟର ବ୍ୟବସ୍ଥା କରାଯାଇଛି। ଏହା ସହିତ ଗଳିକନ୍ଦିରେ ଥିବା ଡ୍ରେନ୍ରୁ ବକ୍ସ ଡ୍ରେନ୍କୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକୁ ସଫା କରାଯାଇ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ କରାଯାଉଥିବା କହିଛନ୍ତି ମେୟର। ସେପଟେ ପ୍ରତିକୂଳ ପାଗ ଯୋଗୁଁ ସକାଳ 8ଟା ସୁଦ୍ଧା କଟକ ଜିଲ୍ଲାରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଙ୍କି ଡମପଡ଼ା ବ୍ଲକରେ
এতে পরিমাণে বর্ষা হয়েছে রেকর্ড করা যাই। পাণিপাগ বিভাগের আকলন অনুসারে যদি বর্ষার পরিমাণ বড়ে তবে সহরের জলবন্দী সমস্যা দেখা দিয়ে পারে। জলবন্দী সামান্য সমস্যা সৃষ্টি হয়েছে, কিন্তু বাহার বাট নাই, দোকান বজার বন্ধ। ভিডিওটি ভাল লাগিলে গোটে লাইক এবং সবসক্রাইব করতু। আপনার মতামত কমেন্টে নিশ্চিন্ত লিখতু।